ନମସ୍କାର ସାଙ୍ଗମାନେ, ଆଜି ଯେହେତୁ ରବିବାର, ସକାଳୁ ମୋ ପୁଅ ଯାଇଥିଲେ ମାଛ ପାଇଁ ତା ବାବା ସାଙ୍ଗରେ। ସେ ନେଇ ଆସିଛି ଟିଫିନ୍ ସେ ନିଜେ ଖାଇବା ପାଇଁ। ଆମେ ଆମର ଛତୁଆ ଖାଇବୁ। ସେଇଥିପାଇଁ ଗାଁରୁ ଆସିଥିଲା ଛେନା ମୁଡ଼କି, ତାକୁ ଆମେ ଏଠି ଖାଇଦେଲୁ ସାଙ୍ଗ ହେଇକି। ମୁଁ ଗାଧୋଇ ନଥିଲି ଏଠି, ମୁଁ ଖାଇ ଦେଇକି ଟିକେ ମୁଁ କହିଲି ଯାଉଛି, ମାଛ କାଟିକି କ୍ଲିନ୍ କରିକି ଆସିଲେ ତାପରେ ଗାଧେଇବି। ଆଉ ସେଥିପାଇଁ ଏଠି ବସିକି ସମସ୍ତେ ଖାଇଦେଲୁ ଟିକେ ଟିକେ। ତା ମାଛ କେତେ ବଡ଼ ଆସିଛି, 3.5 କିଲୋ ଖଣ୍ଡେ ମାଛ ହବ। ତା କାଟି କୁଟିକି କ୍ଲିନ୍ କରିକି ମୁଁ ଆସିଗଲି। ଗାଧେଇକି ଠାକୁର ପୂଜା କରିକି ଆସିକି ଏଠି ମାଛ ଭାତ ବସେଇ ଦେଇଛି। ଏଠି ମାଛ ସବୁ ଯେ ଏତେ ମାଛ ତ ଖାଇ ହବନି, ଆଉ ରଖିଦେବି କିଛି ଫ୍ରିଜରରେ। ତାପରେ ଏଠି କାଢୁଛି। ଏଠି ଅଧେ ଫ୍ରିଜରେ ରଖିଦେଲି, ଅଧେ ଅଳ୍ପ କିଛି ଭାଜିକି ଆଳୁ ପକେଇକି ତରକାରୀ କରିବି ବୋଲିକି। ଏଠି ଫାଷ୍ଟ ପିଆଜ ପକେଇଦେଲି, ତାପରେ ଟମାଟର ହେଇଗଲା। ହେଇଗଲା ପରେ ଅଦା ରସୁଣ ପେଷ୍ଟ, ତାପରେ ସବୁ ଫିସ୍ ମସଲା, ଗରମ ମସଲା, ହଳଦୀ, ଲୁଣ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ, ପ୍ଲେନ୍ ଲଙ୍କା ଗୁଣ୍ଡ ପକେଇ ଦେଇକି ଏଠି ଭଲ ଭାବରେ କଷିକି, ଆଳୁ ପକେଇକି କଷି ଭଲ ଭାବରେ ପାଣି ଦେଇ ଏଠି ପୁରା ଟେଷ୍ଟି ଟେଷ୍ଟି, ଲାଷ୍ଟକୁ ମାଛ ପକେଇକି, ଧନିଆ ପତ୍ର ଲାଷ୍ଟ ଟିକେ, ଗରମ ମସଲା ପକେଇକି ଟେଷ୍ଟି ଟେଷ୍ଟି ମାଛ ଝୋଳ ପୁରା ରେଡ଼ି ହେଇଗଲା। ପୁରା ଗରମ ଗରମ ସ୍ୱାମୀକି ଦେଇଦେଲି। ପୁଅ ମୁଁ ଏଠି ଖାଇ ବସିଗଲୁ ସାଙ୍ଗ ହେଇ ସମସ୍ତେ। ଆଉ ତରକାରୀ ତ ବହୁତ ଟେଷ୍ଟି ହେଇଥିଲା। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମେ ତ ଏଠି ସାଙ୍ଗ ହେଇକି ସବୁ ଖାଇଦେଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ସଣ୍ଡେ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ନିହାତି କହିବେ।